ଚେସ୍ ଅଲମ୍ପିଆଡ୍ ପାଇଁ ଭାରତୀୟ ଦଳରେ ଓଡ଼ିଶାରୁ 6 ଆଗାମୀ ଜୁଲାଇ 28 ଅଗଷ୍ଟ 9 ଯାଏଁ ମହାବଳିପୁରମ୍ରେ ହେବାକୁ ଥିବା 84ତମ ଚେସ୍ ଅଲମ୍ପିଆଡ୍ରେ 187 ଦେଶରୁ 343ଟି ଟିମ୍ ଭାଗ ନେବେ। ଏହି ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ପାଇଁ ଭାରତରେ ଏବଂ 35 ବର୍ଷ ପରେ ଏସିଆ ମହାଦେଶରେ ଆୟୋଜିତ ହେଉଛି। ଏକମାତ୍ର ଓଡ଼ିଆ ଖେଳାଳି ଭାବେ ପଦ୍ମିନୀ ରାଉତ ଏହି ଟୁର୍ଣ୍ଣାମେଣ୍ଟରେ ଖେଳାଳି ଭାବେ ଅଂଶଗ୍ରହଣ କରୁଛନ୍ତି। ଏଇଟା ଭାରତରେ ପ୍ରଥମ ଥର ପାଇଁ ହେଉଛି ଏବଂ ଏଇଟା ଏବଂ ଏସିଆ ମହାଦେଶରେ ବି ଏଇଟା ନିୟରଲି 35 ବର୍ଷ ପରେ ହେଉଛି। ଆମେ ସମସ୍ତେ ଉତ୍ସାହିତ ଅଛୁ, ଭାରତର ସମସ୍ତ ଖେଳାଳି ଏବଂ ଯେଉଁମାନେ ଚେସ୍ ଖେଳ ସହିତ ସମ୍ପୃକ୍ତ ବି ନୁହନ୍ତି ସେମାନେ ବି ବେଶୀ ଆଗ୍ରହୀ ଅଛନ୍ତି। ତାର କାରଣ ହେଉଛି ଭାରତ ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ କରିଛି, ଭାରତ କମନୱେଲ୍ଥ କରିଛି, ଏସିଆନ୍ କରିଛି, ହକି ୱାର୍ଲଡ କପ୍ କରିଛି, କ୍ରିକେଟ ୱାର୍ଲଡ କପ୍, କିନ୍ତୁ ଏକାଥରେ 180 ଉପରେ କଣ୍ଟ୍ରି ଭାଗ ନେଉଥିବା ଖେଳ କେବେ କରିନି। ଏଥିରେ 188 କଣ୍ଟ୍ରି ଭାଗ ନେଉଛନ୍ତି, 342ଟି ଟିମ୍ 199ଟି ଓପନରେ ଏପର୍ଯ୍ୟନ୍ତ ଯେତିକି ରେଜିଷ୍ଟର୍ଡ଼ କଲେଣି ସେମାନେ କରିଦେଇଛନ୍ତି, 153 ଓମେନ୍। ତେଣୁ ଏ ଖେଳ ବହୁତ ଭଲ ଭାବରେ ହେବ ମହାବଳିପୁରମ୍ରେ ଜୁଲାଇ 28ରୁ ଅଗଷ୍ଟ 10 ଯାଏଁ, ସେଥିପାଇଁ ଆମେମାନେ ଉତ୍ସାହିତ ଅଛୁ।